ଅନ୍ତରାଡ଼ିରୁ କୁଶ ମୁଦା ସଂଯୋଗୀକରଣ କରିବାକୁ ସେତୁ ନିର୍ମାଣର ଶିଳାନ୍ୟାସ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଆମ୍ବା ଭୋନା ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମ ପଞ୍ଚାୟତର ଅନ୍ତରାଡ଼ିକୁ କୁଶ ମୁଦା ଏବଂ ବେନିଆପାଲିରୁ ଛତିଶଗଡ଼ ଲୁକାପରା ନାଲାରେ ସେତୁ ନିର୍ମାଣ କରିବା ପାଇଁ ଶିଳାନ୍ୟାସ ହୋଇଯାଇଛି। ଏହାକୁ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆମ୍ବା ଭୋନା ବ୍ଲକର ବହୁ ବର୍ଷ ପ୍ରତୀକ୍ଷିତ ପରେ ବେନିଆପାଲିରୁ ଛତିଶଗଡ଼ ଲୁକାପରା ଅଞ୍ଚଳକୁ ସଂଯୋଗୀକରଣ ସକାଶେ କେକାରାଡ଼ି ନାଲାରେ 7-8 କୋଟି ଟଙ୍କା ଅଟକଳ ହୋଇଥିବା ବେଳେ ଅନ୍ତରାଡ଼ିରୁ କୁଶମୁଦା ସେତୁ ପାଇଁ 10-41 କୋଟି ଟଙ୍କାର ଅଟକଳ ବ୍ୟୟ ହେବ ବୋଲି ବିଭାଗୀୟ ସୂଚନା ଦେଇଛନ୍ତି। ଏହି ବ୍ଲକର ବିଭିନ୍ନ ଅଞ୍ଚଳବାସୀ ଅନ୍ତରାଡ଼ି ଡଙ୍ଗାଘାଟରେ ବିପଦ ସଂକୁଳ ଅବସ୍ଥାରେ ନୌକା ଯାତ୍ରା କରୁଥିବା ବେଳେ 12 କିଲୋମିଟର ଘୁରି ବୁଲିଯିବାକୁ ପଡୁଥିଲା। ଏବେ ଅନ୍ତରାଡ଼ି ଡଙ୍ଗାଘାଟରେ ସେତୁ ନିର୍ମାଣ ହେଲେ ଅଞ୍ଚଳବାସୀ ମାତ୍ର 2 କିଲୋମିଟରରେ ପହଞ୍ଚପାରିବେ। ସେହିପରି ଲୁକାପରାରେ କେଙ୍କାରାଡ଼ି ନାଲାରେ ଡଙ୍ଗା ସହାୟତାରେ ଯାତାୟତ କରୁଥିବା ବେଳେ ମୁଖ୍ୟ ରାସ୍ତା ଦେଇ ଯିବାକୁ ହେଲେ ଛତିଶଗଡ଼ ସରିଆକୁ 10 କିଲୋମିଟର ଘୁରି ଯିବାକୁ ପଡୁଛି। ତେବେ ଉଭୟ ସେତୁରେ ଅଞ୍ଚଳବାସୀ ମାତ୍ର 2 କିଲୋମିଟରରେ ପହଞ୍ଚପାରିବେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।